ଭିନ୍ନକ୍ଷମ ଲୋକଟି ପାଇଁ ସରକାରୀ ଯୋଜନା ଯେପରି ଅପହଞ୍ଚ ହୋଇପଡ଼ିଛି। ଦିବ୍ୟାଙ୍ଗ ବାପାଙ୍କ ମୁଣ୍ଡରେ ପଡ଼ିଛି ପରିବାରର ବୋଝ। ପରିବାର ପାଇଁ ମୁଠାଏ ଦାନା ଯୋଗାଡ଼ କରିବାକୁ ଚାଲିଛି ସଂଘର୍ଷ। ଶେଷରେ ଭଡ଼ା ପାନ ଦୋକାନ କରି ପରିବାର ଚଳାଉଛନ୍ତି ଏହି ଦିବ୍ୟାଙ୍ଗ ବାପା ଜଣକ। ପିଲାଟି ଦିନରୁ ପରଦୁଆରେ ମୂଲ ଲାଗି ପରିବାରକୁ କଷ୍ଟେ ମଷ୍ଟେ ଚଳାଉଥିଲେ। ହେଲେ ମାତ୍ର 22 ବର୍ଷ ବୟସରେ ଧନେଶ୍ୱର ହୋଇଗଲେ ବିକଳାଙ୍ଗ। ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଗଲା। ଶେଷରେ ନିରାଶ ହୋଇ ଘର ଛାଡ଼ି ଆସି ରହିଲେ ଭଡ଼ା ଘରେ। ସାଙ୍ଗରେ ଅଛନ୍ତି ଦିବ୍ୟାଙ୍ଗ ପତ୍ନୀ ଓ ଦୁଇଟି ଛୋଟ ଛୋଟ ଝିଅ। ସବୁ ସରକାରୀ ଯୋଜନା ଯେମିତି ଏହି ଦମ୍ପତିଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ସବୁ ଯୋଜନାରୁ ବଞ୍ଚିତ ହୋଇ ଶେଷରେ ଏକ ଛୋଟିଆ ପାନ ଦୋକାନ ଉପରେ ନିର୍ଭର କରିଛନ୍ତି ଧନେଶ୍ୱର। ଏ ଖବର ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତରେ। ସୂଚନା ମୁତାବକ ଧନେଶ୍ୱରଙ୍କ ଘର ସେହି ପଞ୍ଚାୟତ ଜରି ଗ୍ରାମରେ ହୋଇଥିବା ବେଳେ ନିଜ ଗ୍ରାମରୁ ଆସି ଅନ୍ୟ ଗ୍ରାମରେ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ପରିବାର ଚଳାଇବା ପାଇଁ ବାଳମୁକୁଳି ଯଜ୍ଞ ପଡ଼ିଆ ନିକଟରେ ଏକ କେବିନ୍ଟିଏ ଭଡ଼ା ନେଇ ପାନ ଦୋକାନଟି କଲେ। କିନ୍ତୁ ସେ ଛୋଟିଆ ଦୋକାନଟିରୁ କେତେ ବା ଆୟ ହେବ, ସେଥିରେ ପରିବାର ଚଳିବା କଷ୍ଟକର, ଘର ଭଡ଼ା ଦେବେ କିପରି? ଆମର ଦୁଇଟା ପିଲା, ଝିଅ ପିଲା ଦୁଇଟା, ବହୁତ ଅସୁବିଧା ହେଉଛି। ସରକାରୀ ତରଫରୁ କିଛି ମିଳୁନାହିଁ ସାହାଯ୍ୟ, ଯାହା ନାହିଁ ନା ବାଡ଼ି ନାହିଁ ନା କିଛି ନାହିଁ। ଆମର ଭୂମିହୀନ ପରା ଜରିରେ ଆମ ଘର, ଆମ ଭାର କଥା ମା ହେଇ ଭଡ଼ା ଘରେ ରହିଛୁ, ଭାଇ କେବେ ଭଡ଼ା ଦେଇପାରୁନୁ, ଏତେବେଳେ ଦେଉଛୁ ଏତେବେଳେ ଦେଇପାରୁନୁ, 4 ମାସ 5 ମାସ ହେଲା ଦେଇନୁ, ଭାଇ ବି ପଇସା ମାଗୁଛନ୍ତି ଦେଇପାରୁନୁ, ଆଉ ଭଡ଼ା ହାତ କରିକି ରହିଛୁ। ଆଉ ଏତିକି ଅନୁରୋଧ କରୁଛି ସରକାରୀ ଏପଟେ ଚାଉଳ ଓ ଭତ୍ତାକୁ ଛାଡ଼ିଦେଲେ ସରକାରଙ୍କ ତରଫରୁ କୌଣସି ସହାୟତା ପାଉନାହାନ୍ତି ଧନେଶ୍ୱରଙ୍କ ପରିବାର। ଭୂମିହୀନ ବାସହୀନ ଥିବା ବିକଳାଙ୍ଗ ଧନେଶ୍ୱର ନିଜ ନାମରେ ଜାଗା ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ନିଜସ୍ୱ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଜରି ଜାଗା ବାଡ଼ି କିଛି ନାହିଁ, ମୁଁ ପୁରା ଟୋଟାଲ ଭୂମିହୀନ, ଜାଗା ନାହିଁ ନା ଘର ନାହିଁ କିଛି ନାହିଁ। ମୁଁ ପରକାର ପଡ଼ିଗଛି, ଘର ଭଡ଼ା ସେଇଟା ରହିଛି ଠିକ୍ ସେ, ଘର ଭଡ଼ା ସେଇଟା ଦେଇପାରୁନି। ଆଉ ଦୁଇଟା ଝିଅ ଅଛି, ତାଙ୍କୁ ସେଇଟା ଟିକେ ଭଲକି ପାଠ ପଢ଼ିପାରୁନି, କିଛି କରିପାରୁନି। ଦୋକାନ ଖଣ୍ଡ କରିଛି, ଦୋକାନ ସେଇଟା ଭଡ଼ା ଦୋକାନ, ସିଏ ବି ବେପାର ସେଇଟା ନାହିଁ, କେତେବେଳେ 50 ହେଉଛି କେତେବେଳେ 100 ହେଉଛି। ମୁଁ ଏଥିରେ ଏକ ପିଲାଟା ଚଳିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ଜାଗା ଖଣ୍ଡେ ମିଳୁ, ଆଉ ଘର ଖଣ୍ଡେ ମିଳୁ, ଆଉ ଛୁଆଙ୍କୁ କିଛି ସାହାଯ୍ୟ ମିଳୁ। ଏଭଳି ପରିସ୍ଥିତିରେ ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇବାକୁ ସ୍ଥାନୀୟ ଲୋକମାନେ ବି ଦାବି କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ତହସିଲଦାର କୈଳାସ ଚନ୍ଦ୍ର ମଲ୍ଲିକଙ୍କୁ ଏ ବିଷୟରେ ଅବଗତ କରାଇବା ପରେ ଯଥାଶୀଘ୍ର ତଦନ୍ତ କରି ସରକାରଙ୍କ ସମସ୍ତ ସୁବିଧା ସେହି ପରିବାରକୁ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱର ସେଠି ହେଉଛନ୍ତି, ତାଙ୍କ ପ୍ରକୃତ ଘର ହେଉଛି ଜରି, ସେ ଆସି ବାଳଙ୍କୁଳିରେ ରହୁଛନ୍ତି, ବହୁତ ଅସୁବିଧାରେ ରହୁଛନ୍ତି। ସିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହ୍ୟାଣ୍ଡିକ୍ୟାପ, ଝିଅ ଦୁଇଟା, ଭୂମିହୀନ, ବହୁତ କଷ୍ଟରେ ସିଏ ଚଳୁଛନ୍ତି। ସରକାର ତାଙ୍କୁ ଯଦି କିଛି ଯୋଜନାରେ ଭୂମି ଖଣ୍ଡେ କି ଘର ଖଣ୍ଡେ ଦେଲେ ଆମେ ବହୁତ ଖୁସି ହେବୁ। ନାଇଁ, ଏ ସମ୍ବନ୍ଧରେ ତ ଖବର ଆମ ପାଖରେ ନାହିଁ, କିମ୍ବା ସେ ବି ଆମ ପାଖରେ କୌଣସି ଦରଖାସ୍ତ କରିନାହାନ୍ତି ଯେ ମୁଁ ଭୂମିହୀନ ଲୋକ ବୋଲି ମୋତେ ସରକାରଙ୍କ ତରଫରୁ ବସୁନ୍ଧରା କିମ୍ବା ଅନ୍ୟାନ୍ୟ ଯୋଜନାରେ ଜାଗା ଦିଆଯାଉ ବୋଲି ଆପଣମାନଙ୍କଠୁ ମୁଁ ଜାଣିବାକୁ ପାଇଲି। ତେଣୁ ମୋର ଆର୍ଆଇଙ୍କୁ ପଠାଇକି ଏନକ୍ୱାରି କରିକି ଦେଖିବି, ଯଦି ସେ ଯୋଗ୍ୟ ହୋଇଥାନ୍ତି ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ଜାଗା ଯୋଗାଇ ଦେବା ପାଇଁ ତ୍ୱରିତ ଜାଗା ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ। ଯାଜପୁର ବିଞ୍ଝରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଏ ସିକ୍ରେଟ କୋଉ ସିକ୍ରେଟ କହିଲୁ ନଟିଆ ଭାଇ? ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢ଼ାମି ମସ୍ତିମି।